ୟୁଟ୍ୟୁବରୁ କେତେ ପଇସା ମିଳେ? ହ୍ୟାଲୋ ଦୋସ୍ତ, ନମସ୍କାର। ଆଜି ମୋର ଲାଇଫର ଫାଷ୍ଟ କ୍ୟୁଏନ୍ କରିବାକୁ ଯାଉଛି। କିଛି ଆପଣଙ୍କର ପ୍ରଶ୍ନ ଥିଲା, କମେଣ୍ଟ କରିଥିଲେ, ସେ କିଛି କମେଣ୍ଟରୁ 10ଟି କ୍ୱେଶ୍ଚେନ୍ ମୁଁ ଉଠାଇଛି, ଯେଉଁଟା ତା ଆନ୍ସର ଆଜି ଆପଣଙ୍କୁ ଦେବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋତେ ଲାଗୁଛି ଆପଣଙ୍କର କ୍ୱେଶ୍ଚେନ୍ ବି ଆଧେ ଥାଇପାରେ। ମଜା ଆୟା ଔର୍ ମେ ୟେ ଜୋ ମଜା ହେ ହିନ୍ଦୁସ୍ତାନ କେ ହର ବ୍ୟକ୍ତିକୁ ଦେନା ଚାହତା ହୁଁ। ଯେଉଁଟାକି ନିହାତି ଅଭିୟସ୍ଲି ଆସିବା କଥା, ମନର ଗୋଟେ ୟୁଟ୍ୟୁବର ର ମନରେ ଆସିବା କଥା, ଆପଣ ବି ଅଡ଼ିଏନ୍ସରୁ ବି ଆସିବା କଥା। ତ ଆପଣଙ୍କର ଲାଇଫରେ ବି ଏଇଟା ବି ଆଗକୁ ହେଇପାରେ, ହବ ମଧ୍ୟ। ତ ସେଥିପାଇଁ ଆଜି ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା। ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ଅଲ୍ ମାରିବେ। ଏଇଟା ଗୋଟେ ବଡ଼ ଭୁଲ କରୁଛନ୍ତି। ଚଲୋ ଠିକ୍ ଅଛି, ଆଜି ପ୍ରଥମ ଆଜି ଉଠାଇବା। ଆଜି ଆମର ଦେବାଶିଷ ପରିଡ଼ା, ଯିଏ ମୋର ଯେଉଁ ଟଙ୍କା କଲେକ୍ସନ୍ ହେଉଥିଲା, ସେ ଭିଡ଼ିଓ ହୋଇଥିଲା, ତା ଦେହରେ ସେ କରିଛନ୍ତି। ଭାଇ, ଗରିବ ଛୁଆ ମରିଗଲେ କାହାକୁ ଫରକ ପଡ଼ିବନି, ନା ନବୀନକୁ ନା ମୋଦିକି? ଭଲ ଭାଇ, ଯାହା ହେଉ ଆପଣ ଗୋଟେ ଏଭଳିଆ ଗୋଟେ କଥା କହିଥିବାରୁ ପ୍ରକୃତ ସେଇ ଆକ୍ଚୁଆଲ ସତ କଥା। ତାପରେ ଅର୍ପିତା ମହାନ୍ତି ପଠାଇଲେ, ଏବେ ଡେଲି ଡେଲି ଭିଜିଲାନ୍ସ ରେଡ଼ କରୁଛି, ସେଥିରୁ କୋଟି କୋଟି ଟଙ୍କା ବ୍ଲାକ୍ ମନି ଆସୁଛି, ସେ ମନିକୁ ରାଜବୀର ପାଇଁ ଦେଇଦେଲେ ରାଜବୀର କ'ଣ ଜୀବନ ରହିଯାଆନ୍ତାନି? ନିଶ୍ଚିତ ରହିଯାଆନ୍ତା। ଏ ବହୁତ କୋଟି କୋଟି ଟଙ୍କା ଅଲରେଡ଼ି ଆସୁଛି, ଯାଉଛି ମଧ୍ୟ, କିନ୍ତୁ କୌଣସି ଠିକ୍ କାମ ଲାଗିପାରୁନାହିଁ। ଆପଣ ଦେଖୁଥିବେ ଗାଡ଼ିର ଲାଇସେନ୍ସ, ଯେଉଁ ଆପଣଙ୍କ ଗାଡ଼ିର ଯେଉଁ ସବୁ ଧରା ପଡ଼ିଛି, ଦେଖି ପ୍ରତ୍ୟେକ ଥାନାରେ ଗାଡ଼ି ପୁଳା ପୁଳା ଗାଡ଼ି ପଡ଼ିଛି, ବଡ଼ ବଡ଼ ଗାଡ଼ି ଯେଉଁ 10 ଲକ୍ଷ 15 ଲକ୍ଷ ଟଙ୍କା ଗାଡ଼ି ବି ସେଠି ରେଡ଼୍ ହେଇକି ପଡ଼ିଛି। ସେ ଚିଟ୍ଫଣ୍ଡରୁ ଆରମ୍ଭ କରିକି ବହୁତ ଜିନିଷ ଗାଡ଼ି ବହୁତ ଜିନିଷ ପଡ଼ିଛି, ଯଦି ସେ ଗଭର୍ଣ୍ଣମେଣ୍ଟ ତାକୁ ବିକି ଦେଇକି ଯଦି କୌଣସି ଭଲ କାମ ଲଗାନ୍ତା ବି, ଖାସ କରି ଏ ଯେଉଁମାନଙ୍କର ଅଧିକ ଟଙ୍କା ଦରକାର ହେଉଛି, ରାଜବୀର ଭଳି ହେଉ କି ଅନ୍ୟ କେଉଁ ଭଳି ପିଲା ହେଉ, ଯଦି ଖର୍ଚ୍ଚ କରନ୍ତା ହୁଏ ତ ଦେଶରୁ ବହୁତ ଛୁଆ ବଞ୍ଚିଯାଆନ୍ତେ ଏଇ ପଇସାରେ ଗଲା। ତାପରେ ପଠାଇଲେ ବବୁଲା ବେହେରା ପଢ଼ିଛନ୍ତି, ଇଂଲିଶରେ ପଠାଇଛନ୍ତି, ଇଫ୍ ଗଭର୍ଣ୍ଣମେଣ୍ଟ ଟେକ୍ ପାର୍ଟ ଇନ୍ ଏନକ୍ରୋଜିଂ କ୍ରାଉଡ୍ ଫଣ୍ଡିଂ ଫର୍ ଦିସ୍ ବେବି, ଇଟ୍ କ୍ୟାନ୍ ରିଚ୍ ଲାର୍ଜ ପପୁଲେସନ୍ ଆଣ୍ଡ ୱି କ୍ୟାନ୍ କଲେକ୍ଟ 1 ଲକ୍ଷ କରୋଡ଼ ଇନ୍ଷ୍ଟାଣ୍ଟ ଅଫ୍ ଜଷ୍ଟ 16 କରୋଡ଼। ସୋ ଫାଲତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ, ୱି ନୋ ୟୁ ଡୁ ନଟ୍ ହାଭ୍ ମନି, ଆଟ୍ଲିଷ୍ଟ ୟୁ କ୍ୟାନ୍ ମେକ୍ ଏ ଲଜିଷ୍ଟିକ୍ ପ୍ରୋସିଜ୍ୟୁର୍ ଫର୍ କ୍ରାଉଡ୍ ଫଣ୍ଡିଂ ଫର୍ ସେଭିଂ ଦିସ୍ ବେବି। ଏଇଟା ଠିକ୍ କଥା କହିଛନ୍ତି, ଯେଉଁ କ୍ରାଉଡ୍ ଫଣ୍ଡିଂରେ ଯୋଗାଡ଼ ହେଉଛି ପଇସା, ଆକ୍ଚୁଆଲି ଯାହାର ବି ଯାହା ନିଡ଼ ଦରକାର ହେଉଛି ବହୁତ ଯୋଗାଡ଼ ହୋଇପାରିବ, ଯଦି ପ୍ରପର୍ଲି ସେଟାକୁ ଠିକ୍ ଭାବରେ ଏଇଟା ୟୁଟିଲାଇଜ୍ କରାଯାଏ। ତାପରେ ଆଉ କିଛି ଭାଇ ପଠାଇଛନ୍ତି, ମୁଁ ଖାତା ଲେଖି ରଖିଥିଲି, ଯେ ଆମେ କ'ଣ ସମସ୍ତେ ୟୁଟ୍ୟୁବରେ କରିବା ଦରକାର? ଭାଇ, ଯାହାର ଟ୍ୟାଲେଣ୍ଟ ଅଛି, କିଛି କହିବାର ଦମ୍ ଅଛି, କିଛି କ୍ୟାମେରା ଆଗରେ, କିଛି ଯେଉଁ ପ୍ରକାର ହଉ, ମ୍ୟୁଜିକ୍ ହଉ, କମେଡ଼ି ହଉ କି ବ୍ଲଗିଂ ହଉ, ଯଦି କହିପାରିବେ ନିଶ୍ଚିତ ୟୁଟ୍ୟୁବ ବି ଷ୍ଟାର୍ଟ କରନ୍ତୁ। ଆଉ ତାପରେ ଆଉ ଜଣେ ପଠାଇଲେ, ସିଏସ୍ର ଟପ୍ ସର୍ଭିସ୍ ବହୁତ ଗୁଡ଼େ ଅଛି, ଆପଣ ଯଦି ଚାହିଁବେ ପ୍ରତ୍ୟେକ କାମ ଶିଖିଯାଆନ୍ତୁ, ହେଲା, ପିଏମ୍ ଦିଶା ହଉ କି ଗ୍ୟାସ୍ କନେକ୍ସନ୍ ହଉ, ବହୁତ ଜିନିଷ ଅଛି, ଯେଉଁଟାକି ଆପଣ ବହୁତ ଇନକମ୍ ମାନେ ତାକୁ ଜାଣିକି ମଧ୍ୟ ବହୁତ କାମ ଲାଗିପାରିବେ। ଆପଣ କିଛି ଜିନିଷ ଶିଖୁଛନ୍ତି, ତାପରେ ଆଉ ଲଗାଉନାହାନ୍ତି, ଆପଣ ସେ ପାନ୍ କାର୍ଡ଼ ଧରିକି ବୋଇଛନ୍ତି, ସେଇ ରେସିଡ଼େଣ୍ଟ କାଷ୍ଟ ଇନକମ୍ ଧରିକି ବୋଇଛନ୍ତି, ନୂଆ ନୂଆ କିଛି କାମ ଜାଣନ୍ତୁ, ପ୍ଲେନ୍ ଟିକେଟ୍ କାଟିବା କିପରି, କିପରି ତତ୍କାଳ ଟିକେଟ୍ କାଟିବା, କିପରି ଅନ୍ୟାନ୍ୟ ବହୁତ ଜିନିଷ ବି ଅଛି, ଯେଉଁଟାକି ଆପଣ ଜାଣିବି କରିପାରିବେ। ଲୋକଙ୍କୁ ନୂଆ ନୂଆ କଥା ବି ଆକ୍ଚୁଆଲି କୁହନ୍ତୁ, ଖାଲି ଗୋଟେ ଜିନିଷ ଆପଣ ଲୋକ ନ କହିଲେ କୌଣସି ଲୋକ ଜାଣିପାରିବେନି। ତାପରେ ଆଉ ଜଣେ ଭାଇ ଗୋଟେ ପଠାଇଲେ, ଯେ ଆପଣଙ୍କର କେତେ ସବସ୍କ୍ରାଇବର ଭାଇ? ଭାଇ, ମୁଁ ତ ନୂଆ ନୂଆ କରୁଛି, ଆପଣ ତ ଲାଇକ୍ କହୁନାହାନ୍ତି କି ସବସ୍କ୍ରାଇବ୍ କହୁନାହାନ୍ତି, ଆଉ ଖାଲି ଚ୍ୟାନେଲ୍ ଦେଖି ଦେଇକି ପଳାଉଛନ୍ତି, ଓକେ, ଆମେ କେଉଁଠି ବଢ଼ିବ? ଆଉ ମୋର ବର୍ତ୍ତମାନ 752 ସବସ୍କ୍ରାଇବର, କିନ୍ତୁ ଖାଲି ସବସ୍କ୍ରାଇବର ହେନେ ହେବନି, ୱାଚ୍ ଟାଇମ୍ ବି ଦରକାର, 4000 ଘଣ୍ଟା ଦରକାର, ଯେଉଁଟାକି ସେ ମେନ୍ ଜିନିଷ। ତା ଭାଇ, ୟୁଟ୍ୟୁବରୁ ପଇସା କିପରି ଆସିବ? ଭାଇ, ଏଇଟା ସାମାନ୍ୟ କଥା, ୟୁଟ୍ୟୁବରୁ ପଇସା କିପରି ଆସିବ? ଯେତେବେଳେ ଗୋଟେ ଆପଣ ଆଡ୍ ଚାଲେ, ଯେକୌଣସି ଗୋଟେ ଆଡ଼ଭର୍ଟାଇଜ୍ ଚାଲେ, ସେ ଆଡ଼ଭର୍ଟାଇଜ୍ରୁ କିଛି ପଇସା ଆମକୁ ମିଳେ। ତାପରେ ଭାଇ ଗୋଟେ ପଠାଇଲେ, ଲେଡ଼ିଜ୍ ସସ୍ମିତା ରାଉତ, ୟୁଟ୍ୟୁବ୍ କ'ଣ ସମସ୍ତେ କରିପାରିବେ? ପୁଣି ସେଇ କଥା, କରିପାରିବେ ଯଦି ଟ୍ୟାଲେଣ୍ଟ ଥିବ, ଆପଣ ବି ଲେଡ଼ିଜ୍ ହେଇକି ବି କରିପାରିବେ, ଯଦି ଆପଣ ଫେସ୍ ଦେଖିବାକୁ ନାହିଁ ତାହେଲେ ଆପଣ ଭଏସ୍ ବି କରିପାରିବେ ଭାଇ। ତାପରେ ଆଉ ଜଣେ ଭାଇ ପଠାଇଲେ, ଗୋଟେ ଷ୍ଟ୍ରାଇକ୍ ଲାଗିଛି, କ'ଣ କରିବାକୁ ପଡ଼ିବ? ଭାଇ ଦେଖନ୍ତୁ, ମୋର ବି ନୂଆ ଷ୍ଟ୍ରାଇକ୍ ଲାଗିସାରି, ବହୁତ ବଡ଼ ଜିନିଷ, ମୁଁ କହିନି ବଡ଼ ଜିନିଷ ନୁହେଁ, କାହିଁକିନା ଯଦି 3ଟା ଷ୍ଟ୍ରାଇକ୍ ଲାଗିଯିବ ଆପଣ ଚ୍ୟାନେଲ୍ ଆପଣ ଡିଲିଟ୍ ହେଇଯିବ। ସବୁବେଳେ ଆପଣ ନିଜର କଣ୍ଟେଣ୍ଟ ଉପରେ ଫୋକସ୍ ରଖନ୍ତୁ, ନିଜ କଣ୍ଟେଣ୍ଟରେ ଇଏ କରନ୍ତୁ, ଅନ୍ୟ କାହା ଜିନିଷକୁ ପୁରେଇବା ଦରକାର ନାହିଁ। ଯଦି ପୁରୁଛନ୍ତି
ଫେୟାର ୟୁଜ୍ କରନ୍ତୁ, ଆଉ ଯଦି ପୁରେଇବେ ତାକୁ ଦେଖନ୍ତୁ ସେ ଗାଇଡ଼ଲାଇନ୍ସ ଅନୁସାରେ କୌଣସି ଅଲଗା କିଛି ମାନେ ଯେଉଁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ କିଛି ଖିଲାପ କରୁନି, ଯଦି ଖିଲାପ କରୁଥିବ ତ ନିଶ୍ଚିତ ଆପଣ କେହି ନା କେହି ଆପଣଙ୍କୁ ଷ୍ଟ୍ରାଇକ୍ ମାରିପାରେ। ସେ ଆଉ କପିରାଇଟ୍ କ୍ଲେମ୍ ଆଉ ଜଣେ ଲେଖିଛନ୍ତି, କପିରାଇଟ୍ କ୍ଲେମ୍ ଥିଲେ ଚ୍ୟାନେଲ୍ କିଛି ଅସୁବିଧା ହେବ କି ନା? ଭାଇ କିଛି ଅସୁବିଧା ହେବ ନାହିଁ, କିନ୍ତୁ ସବୁବେଳେ ନିଜ କଣ୍ଟେଣ୍ଟ କରିବାକୁ ଚେଷ୍ଟା କରନ୍ତୁ, କାହା ଗୀତ ଭିଡ଼ିଓ କି ପୁରା ଦରକାର ନାହିଁ, କାହିଁକିନା କପିରାଇଟ୍ କ୍ଲେମ୍ ହେଲେ ବି ଅତ୍ୟଧିକ କ୍ଲେମ୍ ହେଲେ ବି ଅସୁବିଧା। ଆଉ ଗୋଟେ ଭାଇ ପଠାଇଲେ, ୟୁଟ୍ୟୁବରୁ କେତେ ପଇସା ମିଳେ? ଭାଇ ମୁଁ ତ ପାଇନି, ମୁଁ କିପରି ଜାଣିବି? ଯେତେବେଳେ ପାଇବି ନିଶ୍ଚିତ କହିଦେବି। ହେଲେ ଭାଇ ୱିଦଆଉଟ୍ ନୋଟିସ୍ ପାୱାର ଡିସ୍କାଉଣ୍ଟ ଆଛା ଆଉ ଜଣେ ପଠାଇଲେ, ପ୍ଲିଜ୍ ସେୟାର୍ ଉଦ ରିଟିନ୍ PDF କଞ୍ଜ୍ୟୁମର ଆକ୍ଟ 1986। କଞ୍ଜ୍ୟୁମର ଆକ୍ଟ ଭାଇ ନେଟ୍ରୁ ଡାଉନଲୋଡ଼ ମାଧ୍ୟମରେ ଜାଣିପାରିବା ଆକ୍ଚୁଆଲି କ'ଣ ଆକ୍ଚୁଆଲି ଦେଇଛି। ଆଉ ଜଣେ ଭାଇ ଲେଖିଲେ, ଭାଇ ଇଲେକ୍ଟ୍ରିକ୍ କମ୍ପାନୀରେ ଯେଉଁଭଳି ଏଭଳି କାମ କରୁଛି ସେମାନଙ୍କୁ ମାଡ଼ ଦରକାର। ପୁଣି ସେଇ ମାଡ଼ ଖାଲି ଇଲେକ୍ଟ୍ରିକ୍ ବାଲା ଉପରେ ମାଡ଼ ଖାଲି କହୁଛନ୍ତି, ଆଉ କେହି ଶୁଣିନି। ଭାଇ ଇଲେକ୍ଟ୍ରିକ୍ ବାଲା ଯେଉଁମାନେ ଦେଖୁଛନ୍ତି ସମସ୍ତେ, ମୁଁ କହୁଛି ଯେ ଜେ ହଉ SDO ହଉ ସମସ୍ତେ ନିଜ ଆଇନ ଭିତରେ ଇଏ କରନ୍ତୁ। ଆପଣଙ୍କ ବହୁଳ ଆକ୍ରୋଶର ଶିକାର ହେଉଛନ୍ତି, ଲୋକଙ୍କଠାରୁ ଅପମାନିତ ହେଉଛନ୍ତି, ଯାହା ବି ଦରକାର ଆପଣ ଆଇନ ଭିତରେ କରନ୍ତୁ, କିଛି ଅସୁବିଧା ନାହିଁ ଗଲା। ତାପରେ ଆଉ ଥରେ ଭାଇ ଲେଖିଲେ, ଉଦିତ ଭାଇ ସେ ଲେଖିଲେ, ୟୁଟ୍ୟୁବରେ କ'ଣ ସର୍ଟ ଭିଡ଼ିଓ ମୋନିଟାଇଜ୍ ହୁଏ? ନିଶ୍ଚିତ ହୁଏ, ଯଦି ସେଟା ବ୍ରାଉଜ୍ ଫିକ୍ଚର୍ ଯିଏ ଦେଖାଯାଏ, ଯଦି କିଏ ଦେଖିବ ନିଶ୍ଚିତ ଏଇଟା ସେଟା ମୋନିଟାଇଜ୍ ହେବ। ତ ଆଜି ତ ବେଶୀ କହିବା ବୋରିଂ ଲାଗିବ, ନୂଆ ନୂଆ କରୁଛି ବେଶୀ, ଆଜି ପିକଅପ୍ ଉଠାଉନି ଆଜି କୋଶ୍ଚିନ୍। ତ ଯଦି ଛୁଟିଆ ମୋର କୋଶ୍ଚିନ୍ଟି କିପରି ଲାଗିଲା ନିଶ୍ଚିତ ମୋତେ ଜଣାଇବେ। ଆଉ ଏହା ଯାହା ପାଇଁ ଯାହା କମେଣ୍ଟ କରିବାର ଥିବ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆପଣ ସବୁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ହଉ, କିଛି କହିବାର ଭୁଲ ତ୍ରୁଟି ଯୋଗୁଁ ଆମକୁ କିଛି ବି ଇୟର୍ସରେ କହିଦେଉଛନ୍ତି, ଆମେ ବି ସହିଯାଉଛୁ, କାରଣ ନୂଆ ନୂଆ କଲାବେଳେ ଏମିତି ହୁଏ। ଆପଣଙ୍କ ଥରେ କ୍ୟାମେରା ଆଗରେ କରନ୍ତୁ, ଆପଣ ନିଶ୍ଚିତ ଭୁଲ ଭାଲ ବି ହେବ। ତ ସେ କଥା ବି ଆମେ ବି ସହୁଛୁ, ବି ଭୁଲ ବି ଥିଲେ ବି ଆମେ ସଂଶୋଧନ ବି କରୁଛୁ। ପ୍ରଥମତଃ ଇଂଲିଶରେ ହିନ୍ଦୀରେ କହୁଥିଲି, ତାକୁ ବି କିଛି ପ୍ରୋବ୍ଲେମ୍ ହେଲା, ପୁଣି ତାକୁ ଓଡ଼ିଆରେ ବି କହିଲି। ତ ଯାହା ବି ହଉ, କିଛି କିଛି ଭୁଲ ତ ନିଶ୍ଚିତ ହେଉଛି, ତ ଆପଣ ବି କହିବା ବି ସ୍ୱାଭାବିକ। ଅଡ଼ିଏନ୍ସ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଆମେ ଗୋଟେ ଭଗବାନ ସମାନ, କାରଣ ଅଡ଼ିଏନ୍ସ ପାଇଁ ହିଁ ସବୁ ଜିନିଷ ଚାଲିଛି, ଯାତ୍ରା ହଉ, ଫିଲ୍ମ ହଉ, ଯାହା ବି ହଉ, ତ ଇଏ ବି ଗୋଟେ ଏକ ପ୍ରକାର ଗୋଟେ ଅଡ଼ିଏନ୍ସ ଆପଣ। ତ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଯଦି ଇଏ ବା ଆମକୁ ଭଲ ପାଇବା ଦେଉଥାନ୍ତୁ, ଆଉ ଗାଇ ବି ଦେଉଥାନ୍ତୁ, କାହିଁକି ଯଦି ମୁଁ ଖରାପ ଆମେ ବି କରୁଛୁ। ତ ଭିଡ଼ିଓ ଲାଷ୍ଟ, ଧନ୍ୟବାଦ, ନମସ୍କାର।